ହାଏ ଫ୍ରେଣ୍ଡସ୍, କିଛି ପ୍ରୋବ୍ଲେମ୍ ପାଇଁ ଭିଡ଼ିଓ ଆସୁନଥିଲା। ତ ଏବେଠୁ ଗୋଟେ ପରେ ଗୋଟେ ଭିଡ଼ିଓ ଆସିବ, ଟ୍ରାଏ କରିବି। ଟାଇଟେଲଟି ହେଲା ମହାଶିବରାତ୍ରି। ମହାଶିବରାତ୍ରି ଜାଗର ଦିବସ, ସେଦିନ ମୁଁ ବି ଉପବାସ ରଖିଥିଲି। ଦିନ ସାରା କିଛି ନ ଖାଇ ମୁଁ ନିଜକୁ ସମ୍ଭାଳି ପାରେନି। ମୁଁ କିଛି ପାଇବାର ଆଶାରେ ମୁଁ ମୋର ହଜେଇ ବସିଥିଲି ମୋ ଭୋକ। ଆଉ ଯୋଉଠି ଖାଇବା ଦେଖିଲେ ଖାଇବା ପାଖକୁ ଧାଇଯାଏ, ହେଲେ ଖାଏନି ବା ଖାଇପାରେନି, କାରଣ ଉପବାସ ରଖିଥିଲି କିଛି ପାଇବାର ଆଶାକୁ ନେଇ। ଆଉ ନିଜକୁ ବହୁତ ଗାଳି କଲି ମଧ୍ୟ। ଏତେ କଷ୍ଟ ଲାଗୁଥାଏ ଭୋକ ଉପବାସରେ, ଆଖିରୁ ଦି ଟୋପା ଲୁହ ତ ନୁହଁ, ରକ୍ତ ଝରୁଥିଲା। ଭୋକ ଶୋଷରେ ଯେମିତି ଆଖିରୁ ରକ୍ତ ପରିକା ଲୁହ। ଆଉ ସେଦିନ ପାଖାପାଖି ଦିନ ସାରା କିଛି ନ ଖାଇ ମୁଁ କେମିତି ବଞ୍ଚିଛି ମୁଁ ଜାଣିଛି। ଆଉ ସନ୍ଧ୍ୟା ହେଇଗଲା, ଗଲି ମନ୍ଦିରକୁ ଦୀପ ଜାଳିବା ପାଇଁ। ଦୀପ ଜାଳିଥାଏ ଆଉ ଟିକେ ଟିକେ ଖାଣ୍ଟି ଗୁହା ଘିଅ ଟିକେ ଟିକେ ସେଥିରେ ମିଶାଉଥାଏ ଆଉ ଦୀପକୁ ଜାଳୁଥାଏ ଆଉ ଭାବୁଥାଏ, ଏ ଦୀପ ଜଳିବା ସମୟରେ କ'ଣ ମୋ ଭୋକ ସେମିତି ଥିବ? ଭୋକରେ ମୁଁ କିଛି ସମ୍ଭାଳି ପାରେନି ଆଉ ମୁଁ ଖୋଜି ବୁଲେ ମୋ ପ୍ରିୟ ପ୍ରିୟ ଖାଦ୍ୟ ବାନାନା, ମାନେ କଦଳୀ। ଆଉ କଦଳୀ କିଛି ନ ଭାବି କାଠେଇ କୁଠାକି ସେଠି ବସି ପଡ଼ିଲି। ଏମିତି ଦିନ ସାରା ଗଲା ଆଉ ମୁଁ ଦୀପ ଜାଳିକି ବସିଲି। ପାଖାପାଖି ରାତ୍ରି 11:15, 11:15 ହୋଇଥିଲା। ଆଉ ମୋ ଆଖି ପଡ଼ିଲା ଗୋଟେ 17ରୁ 19 ବର୍ଷର ଯୁବତୀ ଉପରେ। ତାକୁ ଚାହିଁଲା ମାତ୍ରେ ଚାହିଁକି ରହିଥାଏ ଆଉ ମୋ ପେଟର ଭୋକ କମିବାରେ ଲାଗିଲା। ମୁଁ କହିଲି, ଇଏ କ'ଣ ହେଲା? ଏଇ ଯୁବତୀକୁ ଚାହିଁବା ମାତ୍ରେ ମୋ ପେଟର ଭୋକ କମିବାରେ ଲାଗିଲା। ପେଟର ଭୋକ ସିନା କମିବାରେ ଲାଗିଲା, ହେଲେ ଏ ମନର ଭୋକ ବଢିବାରେ ଲାଗିଲା। କହିଲି, ଇଏ କ'ଣ ହେଲା? ମୋ ମନର ଭୋକ ବଢିଗଲା। ତାପରେ ମୁଁ ଗୋଟେ କଥା ପଚାରିଲି ସେଇ ଝିଅକୁ, ମନ୍ଦିରରେ ଯେତେ ଦୀପ ଜଳୁଛି କେମିତି ତୁମ ଆଖିରେ ଦେଖାଯାଉଛି? ଝିଅଟି ହସିକି କହିଲା, ତମେ ବୋଧେ ତମ ଆଖିରେ ଦୀପ ଲଗେଇଛ। ମୁଁ କହିଲି, ନା, ଦୀପ ତ ତମେ ମୋ ହୃଦୟରେ ଲଗେଇ ସାରିଛ, ବାକି ଅଛି ମହାଦୀପ ଉଠିବାକୁ। ସେ ଟାଇମରେ ମୁଁ ବସିଥିଲି ଆଉ ପାଖାପାଖି 12 ବାଜିବା ପାଇଁ ଆଉ 10-15 ମିନିଟ୍ ବାକି ଥିଲା। ଆଉ ଗୋଟେ ଭାଇ ଆସିକି କହିଲା, ଭାଇ ଟିକେ ଛାଡ଼ିବେ କି? ମୋ ଭଉଣୀଟି ଆସିବେ, ସେ ଅନ୍ଧୁଣୀଟା ତ ଆସିପାରିବେନି। ଯେମିତି ମୋ ମନରେ 12 କୁଇଣ୍ଟାଲର ପଥର କଚାଡ଼ି ହେଇକି ପଡ଼ିଲା ଆଉ ମନଟି ଭାଙ୍ଗିଗଲା ଆଉ ପେଟର ଭୋକ ବଢିବାରେ ଲାଗିଲା। ମୁଁ କହିଲି, ଆଉ ଆଉ ମୋ ପେଟର ଭୋକ ବଢ଼ିବାରେ ଲାଗିଲା। ମୁଁ ଖୋଜି ବୁଲିଲି କଦଳୀ ଖାଇବା ପାଇଁ, ଆଉ କଦଳୀ ମିଳିଲା ନାହିଁ। କଦଳୀର ଫଟୋକୁ ଦେଖି ପେଟର ଭୋକକୁ ମାରିଦେଲି ଆଉ ମୋ ନିଦଟି ଭାଙ୍ଗିଗଲା। ମୁଁ ଭାବିଲି, ଏହା ମୋର ସ୍ୱପ୍ନ ଥିଲା। ଆଉ ସେଠୁ ଉଠିକି ଉଠି ପଡ଼ିଲି, ଯାଇ କହିଲି, ଉପବାସ ଆଉ ରଖିବି ନାହିଁ। ଭଲ ଲାଗିଲେ comment and share and subscribe ନିଶ୍ଚୟ କରିବେ, ଜମାରୁ ଭୁଲିବେନି।